ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନ। ଅର୍ଥାତ୍ ଅଷ୍ଟାଦଶ ପୁରାଣରେ ଗୁରୁ ବ୍ୟାସଦେବ ଲେଖିଛନ୍ତି ଯେ ପରୋପକାର କଲେ ସ୍ୱର୍ଗ ପ୍ରାପ୍ତି ହୋଇଥାଏ ଏବଂ ପରକୁ ପୀଡ଼ା ଦେଲେ ତାହା ପାପର ଭାଗିଦାରୀ ହୋଇଥାଏ। ଆଜି ସେହି ଅଷ୍ଟାଦଶ ପୁରାଣର ରଚୟିତା, ଚାରି ବେଦକୁ ଲେଖିଥିବା ମହାନ ଗୁରୁ ବ୍ୟାସଦେବଙ୍କର ଜନ୍ମ ଜୟନ୍ତୀ ଆଷାଢ଼ ପୂର୍ଣ୍ଣିମା, ଯାହାକୁ ଆମେ ଗୁରୁ ପୂର୍ଣ୍ଣିମା ବୋଲି କହୁଛେ। ତ ଏହି ପରିପ୍ରେକ୍ଷୀରେ ସମସ୍ତ ଗୁରୁ ଏବଂ ଗୁରୁଙ୍କୁ ଭକ୍ତି କରୁଥିବା ସମସ୍ତ ବ୍ୟକ୍ତିମାନଙ୍କୁ ମୁଁ ଆଜି ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଯଦି ଦେଖିବା, ଆମେ ଭାରତୀୟ ପରମ୍ପରାରେ ଗୁରୁଙ୍କୁ ସର୍ବୋଚ୍ଚ ସ୍ଥାନ ଏବଂ ଗୁରୁତ୍ୱ ଦିଆଯାଇଛି। ରାମାୟଣରେ ଗୁରୁ ବଶିଷ୍ଠ, ମହାଭାରତରେ ଗୁରୁ ଦ୍ରୋଣାଚାର୍ଯ୍ୟ, ପରଶୁରାମ ଏବଂ ଦୈତ୍ୟମାନଙ୍କର ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ମଧ୍ୟ ଦେବତାମାନେ ବି ସମ୍ମାନ ଦିଅନ୍ତି। ତେଣୁ ଗୋସ୍ୱାମୀ ତୁଳସୀଦାସ ବି ଲେଖିଛନ୍ତି ଯେ ବନ୍ଦଉ ଗୁରୁପଦ ପଦ୍ମ ପରାଗା, ସୂର୍ଯ୍ୟ ସୁବାସ ସରସୁ ଅନୁରାଗା। ଗୁରୁ କହିଲେ ଖାଲି ଯେ ସେ ବ୍ୟକ୍ତିକୁ ବୁଝାଏନି ଯେ ଆପଣଙ୍କୁ କ୍ଲାସରୁମ୍ରେ ପଢ଼ାଏ। ଗୁରୁ କହିଲେ ସେ ବ୍ୟକ୍ତିକୁ ବି ବୁଝାଏ ଯାହାଠୁ ଆପଣମାନେ ପ୍ରେରଣା ପାଇଛନ୍ତି, ଯାହାର କାମକୁ ଦେଖିକି ମଧ୍ୟ ଆପଣ କିଛି ଶିଖିଛନ୍ତି ଏବଂ ପ୍ରେରିତ ହୋଇଛନ୍ତି। ତ ନିଶ୍ଚିତ ରୂପେ ଯେକୌଣସି ସଫଳ ବ୍ୟକ୍ତି କାହାଠୁ ନା କାହାଠୁ ପ୍ରେରଣା ପାଇଛି, ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ରୂପରେ କିଛି ନା କିଛି ଶିଖିଛି। ତ ସେହି ବ୍ୟକ୍ତିକୁ ଆପଣମାନେ ଜୀବନରେ ଚିହ୍ନନ୍ତୁ ଏବଂ ତାଙ୍କୁ ଭକ୍ତି ସମ୍ମାନ ଦିଅନ୍ତୁ, ଯାହାଦ୍ୱାରା କି ତାଙ୍କର ମାନବୃଦ୍ଧି ହେବ ଏବଂ ଆପଣମାନଙ୍କର ମଧ୍ୟ ମାନବୃଦ୍ଧି ହେବ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।